ସତ୍ୟବାଦୀ ସେବକ ସାହିରୁ ପିଲା ଚୋରି ଅଭିଯୋଗ ହୋଇଛି। ଯେଉଁ ସେବକ ସାହି ରହିଛି ଆଜି ଠିକ ଏହି ସମୟରେ ଦ୍ୱିପହର ସମୟରେ ଜୈନିକ ମହିଳା ଗୋଟିଏ ଛୋଟ ପିଲାକୁ ଉଠାଇ ନେବା ବେଳେ ଗ୍ରାମବାସୀଙ୍କ ଦ୍ୱାରା କାବୁ କରିଛନ୍ତି। ସେବକ ସାହିର ଯେଉଁମାନଙ୍କ ଘର ରହିଛି ସେମାନଙ୍କ ଘର ପାଖରୁ ଏ ଘଟଣା ଘଟିଛି ଏବଂ ସତ୍ୟବାଦୀ ପୋଲିସ ମଧ୍ୟ ଏ ଜାଗାରେ ତୁରନ୍ତ ପହଞ୍ଚିଛି ଏବଂ ଯେଉଁ ଯାହାର ପିଲାକୁ ସେ ନେଇଯାଉଥିଲା ଏବଂ ଯେଉଁ ଅଭିଯୋଗ ଆସିଛି ଯେଉଁ ମହିଳାକୁ ବର୍ତ୍ତମାନ ସାକ୍ଷୀ ଗୋପାଳ ମନ୍ଦିର ଫାଣ୍ଡିରେ ଅଟକ ରଖାଯାଇଛି ଏବଂ ଯାହାଙ୍କ ଘରୁ ସେ ପିଲାଙ୍କୁ ନେଇଯାଉଥିଲା ଉଠାଇ ସେ ପରିବାର ଲୋକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଆଲୋଚନା ରଖିବା କ'ଣ କହିବେ ଆଜ୍ଞା, ଏଇ ଯେଉଁ ପିଲା ଚୋରି ବର୍ତ୍ତମାନ ଆପଣ ଅଭିଯୋଗ କରିଛନ୍ତି ଆଉ ସେ ଯେଉଁ ମହିଳା ଜଣଙ୍କ ବର୍ତ୍ତମାନ ଅଟକ ରହିଛନ୍ତି ଫାଣ୍ଡିରେ କ'ଣ କହିବେ? ତାକୁ ନେଇଯାଉଛି, ଆମେ ସବୁ ଘରେ ଥିଲୁ, ଆମ ଶାଶୁଘର ହେଉଛି ମୋ ଶାଶୁଘର ହେଉଛି ବେଲାଗା, ତା ଶାଶୁଘର ଖୋର୍ଦ୍ଧା, ଆମ ବାପ ଘରକୁ ଆସିଥିଲୁ ସବୁ। ତାକୁ ବାହାର କରିକି ଆମେ ଯିବା ପାଇଁ ସବୁ ଘର ଭିତରେ ସବୁ ପ୍ରସ୍ତୁତ ଥିଲୁ। ତାକୁ ସେ ସାଙ୍ଗେ ସାଙ୍ଗେ ବାହାରକୁ ଆସିଛି, ଆସିଲା ପରେ ଆମେ ଆଉ ଯେଉଁ ଘର ତ ଆମେ ବ୍ୟସ୍ତ ଯିବା ପାଇଁ ଚାହୁଁଛୁ। ତାପରେ ଆମ ସାହିର ଇଏ ହେଉଛି ଘର ଭିତରୁ ବାହାରିକି ଆସିକିରି ଦେଖିଲା ଯେ ସେ ତାକୁ କାଖେଇକି ନେଇକି ଯାଉଛି। ସିଧାସଳଖ ଭାବେ ଆମେ ଯୋଡ଼ି ହେଉଛୁ, ଯେଉଁ ଭିଜୁଆଲ ଦେଖୁଛୁ ଆପଣଙ୍କୁ, ଦେଖନ୍ତୁ କେଉଁଭଳି ଭାବରେ ସତ୍ୟବାଦୀ ପୋଲିସ ଦ୍ୱାରା ତାକୁ ଗିରଫ କରାଯାଉଛି ଏବଂ ସତ୍ୟବାଦୀ ପୋଲିସ ତାକୁ ଗିରଫ କରି ନେଉଛି। ଯେଉଁ ମହିଳା ରହିଛନ୍ତି, ମହିଳା ଜଣକ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସମସ୍ତ ସେବକ ସାହିର ସମସ୍ତ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ସତ୍ୟବାଦୀରେ ଏଭଳି ଏକ ଘଟଣା ଘଟୁଛି ଏବଂ ଦିନ ଦ୍ୱିପହରେ ଘଟୁଛି ଯାହାକୁ ସତ୍ୟବାଦୀ ପୋଲିସ ବର୍ତ୍ତମାନ ଗିରଫ କରି ନେଉଛି ଏବଂ ସିଧାସଳଖ ଭିଜୁଆଲ ଆମେ ଦେଖୁଛୁ କେଉଁଭଳି ଭାବରେ ବର୍ତ୍ତମାନ ତାକୁ ଗିରଫ କରାଯାଇଛି ଏବଂ ଗାଡ଼ିରେ ତାକୁ ନିଆଯାଉଛି। ଯାହା ଆମେ ଭିଜୁଆଲ ଦେଖାଇଲୁ ଯେ ବର୍ତ୍ତମାନ ସିଧାସଳଖ ଭାବରେ ପୋଲିସ ତାକୁ ଗିରଫ କରିଛି ଏବଂ ପୋଲିସ ଗିରଫ କରି ତାକୁ ସତ୍ୟବାଦୀ ଥାନା ପୋଲିସ ଗିରଫ କରି ତାକୁ ଥାନାକୁ ନେଇଛି। କିନ୍ତୁ ଯାହା ଅଭିଯୋଗ ଆସୁଛି ବର୍ତ୍ତମାନ ଇଏ ରହିଛି ସେବକ ସାହି, ଆମେ ତାର ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ସେ ଘର ରହିଛି ଏବଂ ଘରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ଅଛନ୍ତି। କାରଣ ଯେତେବେଳେ ଗୋଟେ 3.5 ବର୍ଷର କୁନି ପିଲାଟିକୁ ଉଠାଇ ନେବା ପାଇଁ ସେ ମହିଳା ଜଣଙ୍କ ଚେଷ୍ଟା କରୁଥିଲେ ଏବଂ ଅଭିଯୋଗ ଆସୁଛି ତାଙ୍କ ସାଙ୍ଗରେ 2 ଜଣ ଯୁବକ ମଧ୍ୟ ଥିଲେ ଏବଂ ଯେଉଁମାନେ ବର୍ତ୍ତମାନ ଫେରାର ଅଛନ୍ତି, ଆମେ ସିଧାସଳଖ ଯୋଡ଼ି ହେବା ସେ ଘରର ମହିଳା ଯେଉଁମାନେ ଅଛନ୍ତି, ଘର ପରିବାର ସଦସ୍ୟ ଅଛନ୍ତି, କେଉଁଭଳି ଭାବରେ ସେମାନେ ଭୟଭୀତ ଅଛନ୍ତି। କାରଣ ଯେତେବେଳେ ଗୋଟେ କୁନି ଛୁଆଟେ, କାରଣ ଗାଁ ଗହଳି କଥା, ଯେତେବେଳେ କୁନି ଛୁଆଟେ ଦାଣ୍ଡରେ ଖେଳୁଛି ତାକୁ ଉଠାଇ ନିଆଯାଉଛି ଏବଂ ଯେତେବେଳେ ଦ୍ୱିପହର ସମୟ ରହିଛି ସମସ୍ତଙ୍କର ବିଶ୍ରାମ କରିବା ସମୟ, ଏହି ସମୟରେ କୁନି ଛୁଆଟିକୁ ଉଠାଇ ନେବା ଏବଂ ମହିଳା ଜଣଙ୍କ ଚେଷ୍ଟା କରୁଥିଲେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା ଯେ କେଉଁଭଳି ଭାବରେ ସେ ପିଲାଟିକୁ ସେ ଉଠାଇ ନେଉଥିଲା ଏବଂ କେଉଁଭଳି ଭାବରେ ସେ ଭୟଭୀତ ଅଛନ୍ତି ସେ ପରିବାର। କ'ଣ କହିବେ ମାଉସୀ, କେମିତି ଏ ଘଟଣା ଘଟିଛି ଆଉ କେଉଁଭଳି ଭାବରେ ସେ ପିଲାଟିକୁ ଉଠାଇ ନେଲା? ସେ ତାଙ୍କ ଘରକୁ ଯିବ ବୋଲି ବାହାରିଥିଲା, ତାହେଲା ମୁଁ କହିଲି ସେ ତ ଆମ ଚିହ୍ନା ମାଇପିଟା ନୁହଁ, କିଏ ସେ? ମୁଁ କହିଲି ଆମ ଲାଡ଼ୁ କି ସେ? କହିକି ମୁଁ ଏମିତି ପାନୀୟଟା ଧରିକି ଏଠୁ ଆସିଛି ମୋ ଛୋଟ ଝିଅଟା ମୁଣ୍ଡ କୁଲଉଥିଲି, ବାହାରିଥିଲା ଧରିଲା, ମୁଁ ଜମା ସେ ଓହ୍ଲଉନି ତାକୁ। ମୁଁ ସେଠୁ କହିଲି ତାକୁ କ'ଣ ବାଡ଼େଇବି ମାଇପିଟାକୁ, ମୁଁ ଆଗ ପୁଅଟାକୁ ଭିଡ଼ିକି ଆଇଲି। ନିଶ୍ଚିତ ଭାବରେ ଦେଖନ୍ତୁ, ପରିବାର ଲୋକଙ୍କର ମନରେ ମଧ୍ୟ ଭୟ ରହିଛି, ଭୟର ବାତାବରଣ ରହିଛି। କାରଣ ସାହି ଭିତରେ ବର୍ତ୍ତମାନ ସମସ୍ତ ଲୋକ ମାନେ ବାହାରକୁ ପଳାଇ ଆସିଛନ୍ତି, ଗାଁରେ ଗହଳି ଲାଗିଛି। କାରଣ ଯେତେବେଳେ ଛୋଟ ଛୁଆ, କାରଣ ଛୋଟ ଛୁଆମାନେ ଦାଣ୍ଡରେ ଖେଳୁଛନ୍ତି ଏବଂ ଏ ସମୟରେ ଯେତେବେଳେ ତାକୁ ଉଠାଇ ନିଆଯାଇଛି ଏବଂ ଲୋକଙ୍କ ନଜରକୁ ଆସିଛି ଏବଂ ତାକୁ ସେମାନେ ଧରି ଥାନାକୁ ଦେଇଛନ୍ତି ଏବଂ ସତ୍ୟବାଦୀ ପୋଲିସ ତାକୁ ଗିରଫ କରିଛି ଏବଂ ଆଉ ମଧ୍ୟ ପରିବାର ଲୋକ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା। ଯେଉଁ ପରିବାର ଲୋକ ରହିଛନ୍ତି ତାଙ୍କ ସହିତ ଆଲୋଚନା ରଖିବା କେଉଁଭଳି ଭାବରେ ଘଟଣା ଘଟିଲା, କ'ଣ କହିବେ ଆଜ୍ଞା, କେମିତି ଘଟଣା ଘଟିଲା ଆଉ କ'ଣ କହିବେ? ଘଟିଲା କ'ଣ, ମୁଁ ଶୋଇଥିଲି, ବୋଉ ଯାଇକି ଡାକିଲା କି ଆଉ ପୁଅକୁ ନେଇଗଲା କି ଗୋଟେ ମାଇପି, ମୁଁ ତାକୁ ଧରିକି ଆଣିଛି, ସେ ମାଇପିଟା ପୁଣି ପଳେଇଲାଣି ଦୌଡ଼ି ଦୌଡ଼ି ଚାଲେ। ମୁଁ ତାପରେ ଯାଇକି ଇପି ସ୍କୁଲ ପାଖରେ ତାକୁ ଧରିଲୁ, ଧରିଲା ପରେ ସମସ୍ତେ ସ୍ତ୍ରୀ ଲୋକମାନେ ଗାଁରେ ବି ବହୁତ ଲୋକ ଯାଇଥିଲେ, ଯାଇକି ଧରିକି ତାକୁ ମନ୍ଦିର ଫାଣ୍ଡି ଠିକ ନେଲୁ, ଫାଣ୍ଡିଠୁ ତାପରେ ପୋଲିସ ଷ୍ଟେସନକୁ ଫୋନ୍ କରାହେଲା, ପୋଲିସବାଲା ଆସିକି ନେଇକି ଗଲେ ତାକୁ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେତେବେଳେ ସତ୍ୟବାଦୀ ପୋଲିସ ତାକୁ ଗିରଫ କରିଛି ଏବଂ ସତ୍ୟବାଦୀ ପୋଲିସକୁ ତାଙ୍କୁ ହସ୍ତାନ୍ତର କରାଯାଇଛି। କାରଣ ଯେତେବେଳେ ଏଭଳି ଗୋଟେ ଘଟଣା ସତ୍ୟବାଦୀରେ ଘଟୁଛି, ନିଶ୍ଚିନ୍ତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା ଏବଂ ଦେଖିବାକୁ ବାକି ରହିଲା ସତ୍ୟବାଦୀ ପୋଲିସ ଯେତେବେଳେ ଗିରଫ କରିଛି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ଦୋଷୀକୁ କେଉଁଭଳି ଭାବରେ ଦଣ୍ଡ ଦିଆଯାଉଛି। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।